ଠକ ନୁହେଁ, ଆପଣ ସବୁଠାରୁ ବଡ଼ ଠକ। ଲୋକଙ୍କୁ ଆପଣ ଭୁତାନ୍ତି। ପ୍ରଶାସନିକ ଚୁକ୍ତିନାମା ନାମରେ ଆପଣ ଧୂମ ମିଛ କହିଛନ୍ତି, ହଜାର ହଜାର କୋଟିର ଲାଞ୍ଚ ଆଉ ହାତଗୁଞ୍ଜା ନେଇଛନ୍ତି। ଆପଣ ବଡ଼ ମଣିଷଙ୍କ କଥା ଛାଡ଼ନ୍ତୁ, ଛୋଟ ଶିଶୁମାନଙ୍କୁ ବି ଛାଡ଼ି ନାହାନ୍ତି। ଆପଣଙ୍କ ଟିମ୍ ମେମ୍ବର ବୋଲାଉଥିବା ସତେନ୍ଦ୍ର ଜେନ, ମନୀ ସିସୋଦିଆଙ୍କ ଭଳି ବ୍ୟକ୍ତି ଶିକ୍ଷା ବ୍ୟବସ୍ଥାର ସୁଧାର ନା ଟଙ୍କା ଖାଇଯାଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଫର୍ଦ୍ଦରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଆପ୍ ସରକାରଙ୍କ ବନ୍ଦନା କରିଛନ୍ତି ଦିଲ୍ଲୀର ତିହାର ଜେଲ୍ରେ ସଜା କାଟୁଥିବା ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର। ସୁକେଶ 2000 କୋଟି ଟଙ୍କା ଠକେଇ ଅଭିଯୋଗରେ ବନ୍ଦୀ ଅଛନ୍ତି ଆଉ ଉପରୋକ୍ତ କଥାକୁ ଚିଠିରେ ଲେଖିଛନ୍ତି। ନିଜ ଚିଠିରେ କେଜରିୱାଲ ସରକାରଙ୍କ ପାପ ପେଡ଼ି ଉପରୁ ପରଦା ଉଠାଇଛନ୍ତି। ସୁକେଶ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଟାର୍ଗେଟ କରି କହିଛନ୍ତି, ଆପଣ ମୋତେ ଠକ କହୁଛନ୍ତି, କିନ୍ତୁ ଆପଣ ସବୁଠାରୁ ବଡ଼ ଠକ। ଆପଣଙ୍କ ସରକାରରେ ମନ୍ତ୍ରୀ ଥିବା ଲୋକେ ସ୍କୁଲ ପିଲାଙ୍କ ଷ୍ଟେସନାରୀ ସାମଗ୍ରୀ କିଣା ଦୁର୍ନୀତିରେ ସାମିଲ ଅଛନ୍ତି। ଏଣୁ ଭଲ ହେବ, ଆପଣ ହିଁ ଆପ୍ର ମୁଖ୍ୟ ଭାବେ ନିଜ ଗାରିମାମୟ ପଦବୀରୁ ଇସ୍ତଫା ଦିଅନ୍ତୁ। ସୂଚନାଯୋଗ୍ୟ, ଦିଲ୍ଲୀରେ ସ୍କୁଲ ପିଲାମାନଙ୍କୁ ଟାବ୍ଲେଟ୍ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଥିଲେ ସରକାର, ଆଉ ଏହି ଟେଣ୍ଡର ପ୍ରକ୍ରିୟା ସମୟରେ ଚାଇନାର ଏକ କମ୍ପାନୀଠାରୁ ଟାବ୍ଲେଟ୍ କିଣାଯାଇଥିଲା, ଯାହାର ମିଡିଲ୍ ମ୍ୟାନ୍ ଥିଲେ ନିଜେ ସୁକେଶ। ହେଲେ ପରବର୍ତ୍ତୀ ସମୟରେ ଅନ୍ୟ କମ୍ପାନୀର 20% ଅଧିକ ଲାଞ୍ଚ ପାଇଁ ପ୍ରଲୋଭିତ ହୋଇଥିଲେ କେଜରିୱାଲ। ଏଣୁ ସୁକେଶଙ୍କୁ ଟେଣ୍ଡର ନ ଦେଇ ଅନ୍ୟ କାହାରିକୁ ଦିଆଗଲା ବୋଲି ସେ ଚିଠିରେ ଅଭିଯୋଗମୂଳକ ତଥ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Kuh Bhasa Kesari।